ଆଜି ଆମେ ଅଛୁ ବାମୁଣ୍ଡା ପଞ୍ଚାୟତର ବିଘ୍ନରାଜ ମେଗା ନର୍ସରୀ ଠାରେ। ଏଠାରେ ଏଠାରେ କାମ କରୁଥିବା ଶ୍ରମିକମାନେ ଆଜି ତାଙ୍କର ପାଉଣା ପାଖାପାଖି 5 ମାସ ହେଲା ପାଉଣା ନ ପାଇବାରୁ ଆଜି ମୁଖ୍ୟ ମାନେ ଫାଟକରେ ତାଲା ପକାଇଛନ୍ତି। ପଚାରି ବୁଝିବା ସେ ଆକ୍ଚୁଆଲି କ'ଣ ପାଇଁ ସେ ତାଲା ପକାଇଛନ୍ତି ସେ ବାବଦରେ ପଚାରି ବୁଝିବା। ତମ ନାଁଟା ଟିକେ କୁହ। ମୋ ନାଁ ଟିକୁନ ମହାକୁଡ଼, ଗ୍ରାମ ବାମୁଣ୍ଡା, ବୌଦ୍ଧ ଡିଷ୍ଟ୍ରିକ୍ଟ। ଆମେ ତାଲା ପକାଇବାର କାରଣ ହେଇକି ଯେ ବାହାର ଗାଁରୁ ଶ୍ରମିକ ଆସିକି କାମ କରାଉଛନ୍ତି, ଆଉ ଗାଁ ଲୋକ ସବୁ ପେମେଣ୍ଟ ପାଇନାହାନ୍ତି ବୋଲିକି ଗାଁ ଲୋକ କାହାକୁ ଡକା ହଉନି, ବାହାର ଗାଁରୁ ଆସିକି କାମ କରାହଉଛି, ସେଥିପାଇଁ ଆମେ ତାଲା ପକାଇଛୁ ନର୍ସରୀ। କେତେ କେତେ ମାସ ହେଲା ମାନେ ତମର ପାଉଣା ପାଇନ? 5-6 ମାସ ହେଇଗଲା ପେମେଣ୍ଟ ପାଇନାହିଁ। ଏ ଯୋଉ ତମ ପେମେଣ୍ଟ ଯୋଉ ପାଇନ ଏ ବାବଦରେ କାହାକୁ ଜଣିଛ ବାବଦରେ? ହଁ ରେଞ୍ଜର ଜାଣିଛନ୍ତି, ହନ୍ତା ଆମର ଫରେଷ୍ଟ ଗାର୍ଡ ଜାଣିଛନ୍ତି, ଯିଏ ଏଠି କର୍ମଚାରୀ ଅଛନ୍ତି ତାଙ୍କୁ ବି କୁହାହଉଛି ବାରମ୍ବାର ପେମେଣ୍ଟ ଦିଅ ପେମେଣ୍ଟ ଦିଅ ବୋଲିକି, ସେ ଆମେ କହୁଛୁ ଉପରକୁ ହନ୍ତା ସେମାନେ ପେମେଣ୍ଟ ପଠେଇ ନାହାନ୍ତି ବୋଲି କହୁଛନ୍ତି। ଆକ୍ଚୁଆଲି ରେଞ୍ଜର କିଏ ଅଛନ୍ତି? ରେଞ୍ଜର କାହାକୁ କୋଉ ରେଞ୍ଜର କହୁଛନ୍ତି, ମାନେ କାହାକୁ କହୁଛନ୍ତି କହିବେ ତା ନାଁ ମାନଙ୍କୁ? ରେଞ୍ଜର ଅର୍ଚ୍ଚନା ଗମଙ୍ଗ ଅଛନ୍ତି ମ୍ୟାଡମ, ଯିଏ ସେ ବି ଜାଣିଥିଲେ ଗୋଟେ ଥର ଏମିତି ପ୍ରୋବ୍ଲେମ ହେଇଥିଲା, ସେ ବି ଆସିକି ସମସ୍ତେ କଥାବାର୍ତ୍ତା ହେଇକି ଯାଇକି ସବୁ ସଲ୍ଭ ହେଇଯିବ ବୋଲିକି କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କାମ ନ ହେବାରୁ ଯେହେତୁ ଲେବର ମାନେ କାମ କରୁଛନ୍ତି ଆମେ ସେଥିପାଇଁ ଏତେ ହିଁ ତାଲା ପକେଇଛୁ। ନହେଲେ ନାଇଁ ତମ ପାଉଣା ପାଇନ ସେଥିପାଇଁ ତାଲା ପକେଇଛ? ହଁ ନାଇଁ ତମେ ଯୋଉ ମାନେ କଥା ହେଲ ମାନେ ଗମାଙ୍ଗ ମ୍ୟାଡାମ ଯିଏ ଆପଣ ସେ ମୁଁ କଥା ହେଇକି କହୁଛି କହିଲେ ଆଉ କିଛି କଥାବାର୍ତ୍ତା କେତେ ଦିନ ପାଖାପାଖି ହେଲା? ସେଟା ହେଇଯିବ 4-5 ମାସ ଇଏ 4-5 ମାସ ହେଲା, ତଥାପି ସେ କିଛି ନାହିଁ, ସେଥିପାଇଁ ବାଧ୍ୟ ହେଇ ତାଲା ପକେଇଲ। ଠିକ ଅଛି, ଯଦି ମାନେ ଆପଣ ଯଦି ଯୋଉ ମଜୁରୀ ଯୋଉ ଅଛି ବାକି ମଜୁରୀ ନ ମିଳିବ କଣ କରିବ? ଆଗକୁ କଣ କରିବ? ଆଗକୁ ଯଦି ନ ହବ ଆମେ ସେ ତାଲା ପକେଇକି ହିଁ ଏହାକୁ ରଖିବୁ। ତାଲା ପକେଇ ବସି ରହିବ? ଆଜ୍ଞା, ଧାରଣାରେ ବସିବୁ। ଆଉ ଜଣେ ଅଛନ୍ତି ସେ କହିବେ ଆକ୍ଚୁଆଲି କଣ ମାନେ ବୟୋଜ୍ୟେଷ୍ଠ ଗୋଟେ ଶ୍ରମିକ, ସେ କହିବେ ମାନେ କୋଉଥିପାଇଁ ଏସବୁ ଘଟଣା ହେଇଛି, ତାଲା କାହିଁ ପକେଇଛନ୍ତି, ଆଉ କାହିଁକି ତାଙ୍କର ଯୋଉ ପାଉଣା ଏତେ ଦିନ ମିଳୁନି ସେ ବାବଦରେ ସେ କହିବେ। ଆପଣ ପରିଚୟ ଦେଇକି କୁହନ୍ତୁ। ମୋ ନାଁ ହଉଛି ଗୋକୁଳେଶ୍ୱର ଛନ୍ଦ ବାମଣ୍ଡା। ମୁଁ ଦୀର୍ଘ ଦିନ କାମ କରି ଆସୁଛି ନର୍ସରୀରେ, କିନ୍ତୁ ଆମର ମଜୁରୀ ନ ପାଇବା ହେତୁ ଆମେ ବାର ବାର ଅଫିସକୁ ଯାଇକିରି ଜଣେଇଛୁ। ହଁ ପୁଣି ଆମ ମେଘା ନର୍ସରୀ ବି ଘାଏ ଏମିତି ଆମେ ମଜୁରୀ ଲାଗି ପୁଣି ଘାଏ କରିଥିଲୁ, ପକେଇଥିଲୁ। ସେମାନେ ରେଞ୍ଜର ଆଜ୍ଞା ହଁଟା ଦେଇଥିଲେ ପ୍ରତିଶ୍ରୁତି। କିଏ ସେଟା? ଜଣେ ବୋଲ ଗମା ମ୍ୟାଡମ, ଆଉ ସେମାନେ ମୁଁ ମାସେ ଭିତରେ ସବୁ କ୍ଲିଅର କରିବି, ତାପରେ ଯାଇକି କାମ ଆରମ୍ଭ ହବ ବୋଲି ସେମାନେ ପ୍ରତିଶ୍ରୁତି ଦେଇଥିଲେ। ଏତେ ପର୍ଯ୍ୟନ୍ତ ଆମେ ଯେତେ ଦିନ ଅଫିସକୁ ଦେଉନୁ ସବୁ ଖାଲି ସେ ହଁ ଆମକୁ ଖାଲି ଭୁର୍ତ୍ତି ଚାଲିଛି, ଆଉ ସେଟା ବିଲ୍ କେବେ ଦେଉ ନାହିଁ। ଆମେ ଦୌଡ଼ି ଦୌଡ଼ି ଛତି ଆଗ ସତ୍ତ୍ୱେ ଆମେ ରାଗରେ ଆସି ମେଘାନସରେ ତାଳ ଦେଇଛୁ।